ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜି ସମସ୍ତେ ଜାଣିଥିବେ, ଆଜି ମାଣବସା ଗୁରୁବାର। ତ ସେମିତି ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇଗଲି, କାହିଁକିନା ଯେହେତୁ ଗୁରୁବାର, ତ ଆଜି ଟିକେ ସକାଳୁ ରେଡ଼ି ହେବାର ଅଛି। ଯେହେତୁ ଆଜି ଗୁରୁବାର, ଚିତା ଟିକେ ନ ପକାଇଲେ ହେବ? ତ ଚିତା ପକାଇବାକୁ ଆଣ ବାଟିକି ରେଡ଼ି କରିଦେଲି। ତା ଭିତରେ ସ୍ୱାମୀଙ୍କ ପାଇଁ, ଯେହେତୁ ଟିଫିନ୍ ନେଇକି ଯିବେ, ଭାତ ବସେଇଦେଲି। ତାପରେ ଭାତ ବସି ସାରିଲା ପରେ ପଳେଇ ଆସିଲି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ପ୍ରଥମେ ଚିତାଟେ ପକାଇଦେଲି। ଦେନ୍ ପଳେଇଲି ପୁଣି ଆଉ ଟିକେ ରୋଷେଇ ଘରକୁ। ରୋଷେଇ ଘରେ ବି ତ ଚିତା ପକାଇବାର ଅଛି ନା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁଆଡ଼େ ଏମିତି ଚିତା ପକାଇଦେଲି। ସକାଳୁ ଆଗେ ଭାତଟେ ନ ବସେଇଲେ ପୁଣି ସ୍ୱାମୀ ଟିଫିନ୍ ନେବେ ଯେହେତୁ, ତ ସେଥିପାଇଁ ମୁଁ ଚାରିଆଡ଼େ ଭାତ ବସେଇ ଦେଇ ଚିତା ପକାଇଦେଲି। ଚିତା ସବୁଆଡ଼େ ଓକେ ହେଇସାରିଲା ପରେ, ସତରେ ଆମ ଓଡ଼ିଆମାନଙ୍କ ପରମ୍ପରା କେତେ ସୁନ୍ଦର ନା? ଦେଖିବେ, ମାଣବସା ଗୁରୁବାର ଯାହା ଘରକୁ ବି ଯିବେ, କେତେ ସୁନ୍ଦର ସୁନ୍ଦର ଝୋଟି ପଡ଼ିଥିବ। ମୋତେ ତ ଏତେ ଭଲ ଝୋଟି ଆସିନି, ତଥାପି ବି ମୁଁ ଯେତିକି ବି କରେ, ଆଭରେଜ୍ ଚଳିଲା ଭଳିଆ କରେ। ତ ତାପରେ ପଳେଇ ଆସିଲି ଡାଲମା ଟିକେ ବସିବାକୁ। ଦେଖନ୍ତୁ, ଏଇଠି ପୁଅ କେତେ ଦୁଷ୍ଟ ହେଉଛି, ବହୁତ ନଟଖଟି କରୁଛି। ମୁଁ ପନିକି ଧରି ଯେତେବେଳେ କାଟୁଛି, ମୋତେ ଟିକେ ଡର ଲାଗୁଛି, କାଳେ ଛୋଟ ଛୁଆ କ'ଣ ହେବ। ତାକୁ ଯେତେ କହିଲେ ବି ସେ ଶୁଣୁନାହାନ୍ତି। ଦେଖ କେମିତି ଖେଳୁଛି ମୋ ସହିତ। ମୁଁ କହୁଛି, ବାବା ଟିକେ ଯା, ମୁଁ ଟିକେ କାଟି କୁଟି ଦିଏ। ଜମା ଶୁଣେ ନାହିଁ। ମାମା, ମୁଁ ତମ ସହିତ ଖେଳିବି। ଯାଏନି ସେ ବାବା। ଏଇଠି ପୁଅକୁ ପଠେଇଥିଲି ଆସେ। ଆଣିବା ପାଇଁ, ବାପ ପୁଅଙ୍କୁ ଆସେ। ପଠେଇଥିଲି ଆଣିବା ପାଇଁ ଗେଣ୍ଡୁ ଆସିବ? ଫୁଲ। ଆଣିଲେ ପୁଣି ଆସିବ ଠାକୁରଙ୍କ କି? ପାଖରୁ ପୂଜା କରିବୁ ନା। ସେ କହୁଛି, ନା ନା, ମୁଁ ଆଣିନି, ମୁଁ ଏତେ ଗେଲ ଖେଳୁଛି। ତ ଠାକୁରଙ୍କ ପାଖକୁ ପଳେଇ ଆସିଲି ପୂଜା କରିବାକୁ। ପୋଛି ପାଛି ଦେଇ, ଚନ୍ଦନ ଲଗେଇ ଦେଇକି ଏଇ ଠାକୁରଙ୍କୁ କେମିତି ମୁଁ ସଜ କରିଦେବି। ଦେଖନ୍ତୁ, ଠାକୁରଙ୍କ ଫାଇନାଲ୍ ଲୁକ୍ ଦେଖିବେ। ସତରେ ଯେଉଁଦିନ କିଛି ବାର ଥାଏ, କିଛି ଅକେଜନ୍ ଥାଏ ନା, ଠାକୁର ସେଇଦିନ ବେଶୀ ସୁନ୍ଦର ଲାଗନ୍ତି। ଏ ଠାକୁରଙ୍କୁ ମୁଁ ଧୂପ ଦୀପ ସବୁ ରେଡ଼ି କରିସାରିକି, ଦେଖନ୍ତୁ ଠାକୁରଙ୍କୁ। ନର୍ମାଲ୍ ତ ଭୁବନେଶ୍ୱର ଟାଉନ୍ ମାନଙ୍କରେ ଏତେ ଫୁଲ ମିଳୁନି, ଯେତିକି କିଣା ଫୁଲ ଗେଣ୍ଡୁ ଫୁଲରେ ସଜେଇଦେଲି। ତାପରେ ରେଡ଼ି କରିଦେଲି, ଭୋଗ ବି ଦେଇଦେଲି। ତ ଦେଖନ୍ତୁ, ଆପଣମାନଙ୍କୁ ଠାକୁରଙ୍କୁ ଦେଖେଇବି। ଲକ୍ଷ୍ମୀ ମା ଆଜି ତାଙ୍କର ପ୍ରିୟ ସ୍ପେଶାଲ୍ ବାରରେ କେମିତି ଦେଖାଯାଉଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦେଖନ୍ତୁ, ସତରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ତ ଏଠି ରୋଷେଇବାସ ସରିଲା ପରେ, ଯେଉଁ ଜାଗାରେ କରିଥିଲି ରୋଷେଇ, ସେ ଜାଗାଟା ଟିକେ ପୋଛିଦେଲି। ଦେନ୍ ସ୍ୱାମୀଙ୍କ ପାଇଁ ଏଠି ଟିଫିନ୍ ବି ରେଡ଼ି କରିଦେଲି। ଆଉ ଏଠି ଦେଖନ୍ତୁ, ଫାଇନାଲ୍ କେତେ ଝୋଟି ପକାଇଥିଲି। ଆଉ ସ୍ୱାମୀଙ୍କୁ ଆଜି ଖାଇବା ବହୁତ ଟେଷ୍ଟ ଲାଗିଥିଲା। ସ୍ୱାମୀ ଖାଇ ସାରିଲା ପରେ ପୁଅକୁ ଶୁଆଇ ଦେଇକି ମୁଁ ବି ଖାଇବାକୁ ପଳେଇ ଆସିଲି। ଆଉ ଅକେଜନ୍ ହେବ ଆଉ ଆମେ ଓଡ଼ିଆ ଗୃହିଣୀମାନେ ଅଳତା ନ ଲଗେଇବୁ, ସେଇଟା କ'ଣ ହେବ? ହେବନି କେବେ ବି। ଖାଇ ପିଇ ସାରି 4ଟା ବେଳେ ଶୋଇ ପଡ଼ିଥିଲୁ ମା ପୁଅ ଦୁଇ ଜଣ। ସନ୍ଧ୍ୟାବେଳେ ଉଠିକି ଧୂପ ଦେଇ ଦେଇଥିଲି। ଧୂପ ଦେଇ ସାରିଲା ପରେ ଆଉ କ'ଣ କାମ? ପୁଣି ଗୃହିଣୀମାନଙ୍କ ତ ସେଇ ରୋଷେଇ, ରୋଷେଇ, ରୋଷେଇ ଚାଲେ। ରାତିରେ ସନ୍ଧ୍ୟାବେଳେ ଅଟା ଚକଡ଼ିକି ବୁଟ ତରକାରୀ କରିଦେଇଥିଲି। ତା ଭିତରେ ଦେଖନ୍ତୁ ପୁଅ ତାର, ଦେଖନ୍ତୁ ମୋ ପୁଅ କେତେ ବଡ଼ ହେଇଗଲାଣି, ତା ନିଜ କାମ ନିଜେ କରିଦେଲାଣି। ଆଇରନ୍ ବି ଦେଇ ଦେଉଛି। କେତେ ବଡ଼ ହେଲା।